ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷା ଦିନରେ ଗରମ ଗରମ ଓ କୁରକୁରା ପକୋଡ଼ା ଖାଇବାର ମଜା ହିଁ ଅଲଗା। ତେବେ ଆଜି ଆମେ ବନାଇବା ସୁପର କ୍ରିସ୍ପି ଆଳୁ ଲଚ୍ଛା ପକୋଡ଼ା। ପ୍ରଥମେ ଦୁଇଟି ମିଡ଼ିୟମ ସାଇଜର କଞ୍ଚା ଆଳୁ ନେଇ ଗ୍ରେଟର ସାହାଯ୍ୟରେ ଲମ୍ବା ଲମ୍ବା କରି ଘଷି ନିଅନ୍ତୁ। ଏହାକୁ ଥଣ୍ଡା ପାଣିରେ 2ରୁ 3 ଥର ଭଲ ଭାବେ ଧୋଇ ଆଳୁର ଷ୍ଟାର୍ଚ ବାହାର କରିଦିଅନ୍ତୁ। ଏବେ ଆଳୁରୁ ସମସ୍ତ ପାଣିକୁ ଭଲ ଭାବେ ଚିପି ବାହାର କରନ୍ତୁ। ଆଳୁ ଯେତେ ଶୁଖିଲା ରହିବ, ପକୋଡ଼ା ସେତେ କୁରକୁରା ହେବ। ଏଥିରେ ପତଳା କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, 2 ଚାମଚ କର୍ଣ୍ଣଫ୍ଲୋର, 2 ଚାମଚ ଚାଉଳ ଗୁଣ୍ଡ, ଅଳ୍ପ ଜିରା ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମିଶାନ୍ତୁ। ଏଥିରେ ଆଦୌ ପାଣି ଦେବେ ନାହିଁ। ବର୍ତ୍ତମାନ ଗୋଟେ ପ୍ୟାନରେ ତେଲ ନେଇ ମିଶ୍ରଣରୁ ଅଳ୍ପ ଅଳ୍ପ ନେଇ ମିଡ଼ିୟମ ଗରମ ତେଲରେ ଛାଡ଼ନ୍ତୁ। ଦୁଇ ପଟ ସୁନେଲି ରଙ୍ଗର ଓ କୁରକୁରା ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ ଫ୍ୟାମିଲି, ଆମର ଗରମ ଗରମ ସୁପର କ୍ରିସ୍ପି ଆଳୁ ଲଚ୍ଛା ପକୋଡ଼ା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ସବୁ ଚଟଣି କିମ୍ବା ଟମାଟୋ ସସ୍ ସହିତ ପରସନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ସହଜ ଓ ସ୍ୱାଦିଷ୍ଟ ରେସିପି ପାଇଁ ମୋ କିଚେନକୁ ସବସ୍କ୍ରାଇବ୍